ନମସ୍କାର, ଚାଲନ୍ତୁ ଆଜି ଆମେ ପ୍ରେସର କୁକରରେ ପୁରା ଝଟପଟ ବିନା ତେଲ ମସଲାରେ 15 ମିନିଟ୍ରେ କେମିତି ରାଜମା ବନିବ, ସେଇ ରେସିପିଟା ଦେଖେଇ ଦେଉଛି। ଯେଉଁମାନଙ୍କୁ ରାଜମା ଖାଇବାକୁ ଭଲ ଲାଗେ ଆଉ ସେମାନେ ହେଲ୍ଦି ବି ବିନା ତେଲ ମସଲାରେ ଜିନିଷ ଖାଇବାକୁ ପସନ୍ଦ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଏ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ ଏମିତି ଷ୍ଟାଇଲରେ ରାଜମା ଥରେ ନିଶ୍ଚିନ୍ତ ବନେଇକି ଦେଖନ୍ତୁ। ଥରେ ବନେଇଲେ ବାର ବାର ବନେଇବେ ଆଉ ମୋତେ thank you କହିବେ। ତ ଡେରି ନ କରି ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିଦେବା। ମୁଁ ଏଠି ଯେମିତି ଦେଖିଲେ ଆପଣ, କିଛି ରାଜମାକୁ 4ରୁ 5 ଘଣ୍ଟା ବତୁରେଇ ରଖିଥିଲି, ତାକୁ ନେଇଗଲି। କିଛି ଗୋଟା ଗରମ ମସଲା, କିଛି ଗୁଣ୍ଡ ମସଲା ଆଉ ଟମାଟରକୁ ଏଠି ଚାରିଟା ଖଣ୍ଡେ ଟମାଟରକୁ ପଛପଟୁ କାଟିକି ଦେଇଦେଲି। ଅଦା 2ରୁ 3 ଇଞ୍ଚ ଘଷିକି ଦେଇଦେଲି। ରସୁଣ 10ରୁ 12 କୋଲା, ପିଆଜ 3ରୁ 4ଟା ଏମିତି ରଫଲି କାଟିକି ଦେଇଦେଲି। ପାଣି 1.5 ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ଆଉ ଏଠି ଘିଅ, ବାସ୍ ଗୋଟେ ଚାମଚ ଘିଅ ଦେବେ। ଆଉ ବେଶୀ ତେଲ ଦେବା ଦରକାର ନାହିଁ କି ଘିଅ ଦେବା ଦରକାର ନାହିଁ। ସବୁ ଜିନିଷକୁ ଆମେ ପ୍ରେସର କୁକର୍ ଲଗାଇଦେବା 7ଟାରୁ 8ଟା ସିଟି। 7ଟାରୁ 8ଟା ସିଟି ଆସିଲା ପରେ ବାସ୍ ପ୍ରେସର କୁକର୍ ଖୋଲିକି ଏବେ ମୁଁ ଟମାଟରର ଚୋପା ସବୁ କାଢ଼ିଦେବି। ଆପଣ ଚାହିଁଲେ ଏଠି ଚେକ୍ କରିପାରିବେ ରାଜମାଟା ସିଝିଛି କି ନାହିଁ। ଯଦି ଆପଣଙ୍କ ରାଜମା ନ ସିଝିଥିବ, ଆଉ ଗୋଟେ ଦୁଇଟା ସିଟି ଲଗାଇଦେବେ। ଯଦି ସିଝି ଯାଇଥିବ, ସବୁ ଜିନିଷକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ରାଜମା ମସଲା ସବୁ ମିଶିଯିବ। ଏଇଠି ଆଉ ଟିକିଏ ଗରମ ପାଣି ଆମେ ମିଶାଇଦେବା। ମିଶାଇ ସାରିକି ସେମିତି ଖୋଲା ଆଉ 5ରୁ 10 ମିନିଟ୍ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ 5ରୁ 10 ମିନିଟ୍ ଫୁଟି ସାରିଲା ପରେ ଆମେ ଏଠି ଗୋଟେ ତଡ଼କା ଲଗାଇଦେବା। ତଡ଼କାରେ ମୁଁ ଟିକେ ନେଲି ଘିଅ, ଟିକେ ଜିରା ଆଉ ଟିକେ ଲଙ୍କାଗୁଣ୍ଡ। ବାସ୍, ଏତିକି ହିଁ ତଡ଼କା ଦିଆହେବ। ଏବେ ନେଇକି ମୁଁ ଆକୁ ରାଜମାରେ ମିଶାଇଦେବି। ଉପରେ ଟିକେ କଞ୍ଚା ଲଙ୍କା କାଟିକି ଦେଇଦେବି ଆଉ କିଛି କସ୍ତୁରୀ ମେଥିକି ଭାଜିକି ଏମିତି କ୍ରସ୍ କରି ଦେଇଦେଲି ଆଉ ଧନିଆ ପତ୍ର ଦେଇଦେବି। ରେଡ଼ି ହେଇଗଲା ଆମ ରାଜମା। ଦେଖିଲେ ତ, ସତରେ କେତେ କମ୍ ତେଲ ମସଲାରେ ଆଉ କେତେ ଜଲ୍ଦି ବନିଗଲା। ଆଉ ଖାଇବା ପାଇଁ ବି ସେଇଟା ସତରେ ହିଁ ଯେତିକି ଜଲ୍ଦି ବନିଲା, ଖାଇବା ପାଇଁ ସେତିକି ଟେଷ୍ଟି। ଥରେ ନିଶ୍ଚିନ୍ତ ବନାନ୍ତୁ। ଆପଣଙ୍କ ପସନ୍ଦ ଭାତ, ରୁଟି, ପରଟା ଯେଉଁଥିରେ ପସନ୍ଦ ଖାଆନ୍ତୁ। ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ରହିଲି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.